ବୁଝିଲା ବେ ପୁଅ, ମୋର ତ ବୟସ ବହୁତ ହେଲାଣି, ବୁଢ଼ା ହେଇଗଲି। ମୁଁ ଭାବିଲି ଏଇ ବୟସରେ ଟିକେ ଯାଇକି ତୀର୍ଥ କରିଦେଇ ଆସିବି। ଉତ୍ତର ଭାରତ, ଦକ୍ଷିଣ ଭାରତ, ପୂର୍ବ ଭାରତ ଆଉ ପଶ୍ଚିମ ଭାରତ, ଭାରତ ସାରା ପୁଅ ମୁଁ ଦେଖିଲି ମଦ କୋଉ ରାଜ୍ୟରେ ଏତେ ନାହିଁ ବେ। ଆମ ଏଇ ଓଡ଼ିଶାରେ ମୁଁ ଦେଖିଲି, ତୀର୍ଥ ଯାଇଥିଲି, ଇଏ ଟୋକା ଗୁଡ଼ାକ ସବୁ ମନ୍ଦିର, ସ୍କୁଲ, କୋଉଠି ଫାଙ୍କା ଜାଗା, କୋଉଠି କଳମ ବୁଦା, ସଡ଼କ କଡ଼, କେନାଲ କଡ଼, ଏଗୁଡ଼ା ମଦ ପିଉଛନ୍ତି। ମାନେ ପିଇଲେ ଏଗୁଡ଼ା ରାସ୍ତା, ବିଲ ବାଡ଼ି ଘାଟ ଚାରିଆଡ଼େ ସବୁ ମଦ ବୋତଲ ଭିଙ୍ଗିକି ଲୋକ ଗୁଡ଼ାଙ୍କୁ ହଇରାଣ କରୁଛନ୍ତି। କ'ଣ ମଦ ଆମ ଓଡ଼ିଶାରେ ଏମିତି ପରିସ୍ଥିତି ହେଲାଣି, ବର୍ତ୍ତମାନ ଛକ ଛକ ଗାଁ ଗାଁରେ ମହୁଲି ମିଳୁଛି। ଏ ଭଲ ଭଲ ଟୋକା ଗୁଡ଼ା ପାଠ ସାଠ ପଢ଼ିକି ଯାଇକି ମଦ ପିଉଛନ୍ତି। ପିଇଲେ ରାସ୍ତାଘାଟ ଚାରିଆଡ଼େ ଖାଲି କାଚ ବୋତଲ ଗୁଡ଼ାକ ଭାଙ୍ଗିକି ଖାଲି ଲୋକଙ୍କୁ ହଇରାଣ କରୁଛନ୍ତି। ଏମିତିକି ସନ୍ଧ୍ୟା ବେଳକୁ ଯଦି ମାଇପ ତା ଘଇଟାକୁ ପଚାରିଲା, ଚାଉଳ ନାହିଁ ଆଜି ଆଣିଲନି, ଘଇଟା ତ ମହୁଲି ପିକି ଆରୁ ଟେର ହେଇକି ଯାଇଥିବ ବାପା। ଆଉ ସେ ତା ମାଇପକୁ ଯୋଉ ନାଦିବ, ତା ମାଇପ ଏକାଥରେ ତା ଚାଉଳ କଥା ଛାଡ଼ିଯିବ। ଆଉ କିଛି ଦିନ ପରେ ଦେଖିବ ବାପା, ଇଏ ମହୁଲି ଯୋଉ ରକମ ପିଇକି ମାନେ ଟୋକା ଉତୁପାତି ହେଲେଣି, ଆଉ କିଛି ଦିନ ପରେ ଇଏ ସବୁ ଓଡ଼ିଶାଟା ପୁରା ପୁରି ମଦୁଆ ଶାସନ।